ଜୟ ଗୁରୁଦେବ ଜୟ ଜଗନ୍ନାଥ ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି ଦର୍ଶକ ବନ୍ଧୁ ପବନ ମୁକ୍ତାସନର ତିନିଟି ଯାକ ଚଳନ ବିଷୟରେ ଆପଣମାନେ ଜାଣିଛନ୍ତି ମାନେ କ'ଣ ଆସନ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ଆପଣ ପ୍ରାୟତଃ ଜାଣିଗଲେଣି ଆଶା ଯେ ଆପଣମାନେ ଅଭ୍ୟାସ କରୁଥିବେ କିନ୍ତୁ ଆଜି କିଛି ନୂଆ କଥା ଜାଣିବା ମନ୍ଥନରେ କାହିଁକିନା ଯେମିତିକି ଆପଣ ସମସ୍ତେ ମନ୍ଥନକୁ ଚାହିଁକି ବସିଥାନ୍ତି ଗୁରୁଜୀଙ୍କ ମୁହଁରୁ କିଛି ନୂଆ ଶୁଣିବା ପାଇଁ ତେବେ ଚାଲନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ ଗୁରୁଜୀ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜୟ ଗୁରୁଦେବ ପବନ ମୁକ୍ତାସନ ବିଷୟରେ ଗତ ବହୁତ ଦିନ ଧରି ଯେମିତିକି ଆପଣ କହୁଥିଲେ ସେ ରୁମାଟିକ୍ ଗ୍ରୁପ୍ର ହେଉ କିମ୍ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ହେଉ କି ଶକ୍ତିବନ୍ଧ ଶକ୍ତି ଚଳନ ବିଷୟରେ ହେଉ ଆଜି କେଉଁଠୁ କଥା ଆରମ୍ଭ କରିବେ କୌଣସି କାର୍ଯ୍ୟ ଶରୀରକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ପୂର୍ବରୁ ଶରୀର ଭିତରେ ଉଷ୍ମତା ରକ୍ଷା କରିବା ନିହାତି ଆବଶ୍ୟକ ଯେମିତି ଆମେ ଯାଉଛେ ଯେ ଅଷ୍ଟାଙ୍ଗର ଅନ୍ୟାନ୍ୟ କ୍ରିୟାକୁ ଯିବା ସେ କ୍ରିୟାକୁ ଯିବା ପୂର୍ବରୁ ଶରୀରର ଉଷ୍ମତା ଏବଂ ଶରୀରର ନମନୀୟତା ତାକୁ ରକ୍ଷା କରିବା ନିହାତି ଆବଶ୍ୟକ ସେଥିପାଇଁ ଆମେ ଚର୍ଚ୍ଚା କଲେ ଯେ ପବନ ମୁକ୍ତାସନ ଯେଉଁଟା ହେଉଛି ବେସିକ୍ ବା ପ୍ରାକ୍ ପ୍ରସ୍ତୁତି ଏମିତି ଅନେକ ଆସନ ଅଛି ଅନେକ ଆସନକୁ ଆମେ ସ୍ଥଳ ବିଶେଷରେ ବା ବ୍ୟକ୍ତି ବିଶେଷରେ ଆମେ ପରିବର୍ତ୍ତନ କରିପାରୁ କିନ୍ତୁ ପବନ ମୁକ୍ତାସନ ଯାହା ସମସ୍ତଙ୍କ ପାଇଁ କରିବାର ଆବଶ୍ୟକତା ଅଛି ଗୋଟେ ସମୟ ଏମିତି ଆସିଯାଏ ଯେଉଁ ସମୟରେ ଆମର ନିଜର ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ସହାୟ ହୁଅନ୍ତି ନାହିଁ ବା ଆମକୁ ସାହାଯ୍ୟ କରନ୍ତି ନାହିଁ ବା ଦେ ଆର୍ ନଟ୍ ବିଙ୍ଗ ସପୋର୍ଟିଭ୍ ସେମାନେ ସେ ଅବସ୍ଥା ହରାଇଥାନ୍ତି ତେଣୁ ସେମାନେ ସପୋର୍ଟ ଦେଇପାରନ୍ତି ନାହିଁ ତ ଯେଉଁମାନେ ଦେଖୁଛନ୍ତି ତ ଏମିତି ଗୋଟେ ବୟସରୁ ଆରମ୍ଭ କରନ୍ତୁ ଯେଉଁ ବୟସରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ସାଥୀ ଦେଉଥିବ ତେଣୁ ତରୁଣ ଅବସ୍ଥା ବା ସବୁଠୁ ଭଲ ଅବସ୍ଥା ହେଉଛି ଯେ ଯେଉଁ ବା ମା ବାପାମାନେ ବା ଯେଉଁମାନେ ଗାର୍ଡିଆନ୍ ଯେ ଦେଖୁଛନ୍ତି ଅଭିଭାବକମାନେ ସେମାନେ ଚିନ୍ତା କରିବା ଦରକାର ଚାରି ବର୍ଷ ଚାରି ମାସ ଚାରି ଦିନ ପରେ ପରେ ପ୍ରତ୍ୟେକ ପିଲା ଯୋଗ କରିବା ପାଇଁ ସକ୍ଷମ କାରଣ ବହୁତ ସମୟରେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ କେତେ ବୟସରୁ ଯୋଗ ଆରମ୍ଭ କରିବା ଉଚିତ ତ ଯେମିତି ଶିକ୍ଷା ଗୋଟେ ଅଭିନ୍ନ ଅଙ୍ଗ ଯୋଗ ମଧ୍ୟ ଶିକ୍ଷାର ଗୋଟେ ଅଭିନ୍ନ ଅଙ୍ଗ ଶିକ୍ଷା ଆମେ ବହୁତ ସମୟରେ ଦେଖୁ ଯେ ଗୋଟେ ଶ୍ରେଣୀରେ ଯଦି ପଚାଶ ଜଣ ପିଲା ଅଛନ୍ତି ପଚାଶ ଜଣଙ୍କ ଭିତରେ ପଢ଼ିବାର ଧୀମତା ସମାନ ନଥାଏ ସମାନ କ'ଣ ପାଇଁ ନଥାଏ ଯେ ଯଦି ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମାନ ଥାଇ ଆମ ଭିତରେ ପଢ଼ିବାର ବା କାର୍ଯ୍ୟ କରିବାର ଦକ୍ଷତା ବା କ୍ଷମତା ସମାନ ନଥାଏ ଯାହା ଆମେ ପବନ ମୁକ୍ତାସନରେ ଚର୍ଚ୍ଚା କଲେ ଯେ ଶକ୍ତି ଚଳନ ବା ଏନର୍ଜି ବ୍ଲକେଜ୍ ଗ୍ରୁପ୍ ଯେ କେଉଁଠି ନା କେଉଁଠି ଗୋଟେ ଶକ୍ତି ଚଳନ ବନ୍ଦ ହେଇଯାଇଛି ବନ୍ଦ ହୋଇଯାଇଛି ତ ଯଦି ଶକ୍ତି ଚଳନ ସୁଚାରୁ ରୂପରେ ହୁଏ ତାହେଲେ କ'ଣ ହେବ ନା ଆମ ଭିତରେ ଯେଉଁ ଶକ୍ତି ଅଛି ସ୍ୱତଃପ୍ରବୃତ ଭାବରେ ପ୍ରଭାବମାନ ହେବ ତେଣୁ ଯଦି ଆମେ ଦେଶକୁ ଗୋଟେ ଖୁବ୍ ଭଲ ଭବିଷ୍ୟତ ଦେବା ପାଇଁ ଚାହୁଁଛେ ତାହେଲେ ପବନ ମୁକ୍ତାସନ ଅଭ୍ୟାସ ଯେଉଁ କହିଲି ଯେ ଶିଶୁଠୁ ଆମେ ଆରମ୍ଭ କରିବା ଦରକାର ଯାହା ଆମର ଚର୍ଚ୍ଚା ଥିଲା ବା ଆମର ଆଭିମୁଖ୍ୟ କେବଳ ରୋଗରୁ ମୁକ୍ତ ପାଇଁ ଆସନର ଅଭ୍ୟାସ କରିବା ନଥିଲା ଯେଉଁ ଶିଶୁମାନେ ଯଦି ଅଭ୍ୟାସ କରନ୍ତି ତ ଦେଶକୁ ଗୋଟେ ଭବିଷ୍ୟତ ମିଳିବ ଆଜ୍ଞା ଯେମିତି ବର୍ତ୍ତମାନର ଯାହା ଭେଷଜ ବିଜ୍ଞାନର କଣ୍ଡିସନ୍ ଏବଂ ଯାହା ମାତୃତ୍ୱ ପାଇବାର ଯେଉଁ କଣ୍ଡିସନ୍ ବା ଯେଉଁ ସମୟ ପ୍ରାୟତଃ ପ୍ରିମେଚ୍ୟୁର ଡେଲିଭରି ପ୍ରାୟତଃ ହେଉଛି ବା ସମୟ ଥାଉ ଥାଉ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ଯାହା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ଯାହା ରିପୋର୍ଟ ଯେ ବର୍ତ୍ତମାନ ଯେଉଁ କିଡ଼ନୀ ଡିଜିଜ୍ ବା କିଡ଼ନୀ ଫେଲୁଅର୍ ହେଉ ବା ପିଲାମାନଙ୍କର ବେଶୀ ଦେଖାଯାଉଛି ନେଫ୍ରାଇଟିସ୍ ଟେଣ୍ଡେନ୍ସି ବା କିଡ଼ନୀ ଜନିତ ରୋଗ ଦେଖାଯାଉଛି ସେ କେବଳ ଏଇ ଯେଉଁ ପ୍ରିମେଚ୍ୟୁର୍ଡ଼ ହେଉଛନ୍ତି ବୋଲି ବହୁ ଜାଗାରେ କିଡ଼ନୀ ରୋଗ ଦେଖାଯାଉଛି ତେଣୁ ଅଣ୍ଟା ପାଖରେ ଶକ୍ତି ଚଳନ ବନ୍ଦ ରହୁଛି
ଯଦି ଆମେ ଛୋଟ ବେଳୁ 4 ବର୍ଷ 4 ମାସ 4 ଦିନରୁ ଯଦି ଶିଶୁଟିକୁ ଆମେ ଅଭ୍ୟାସ କରାଉଛେ, ତାହେଲେ ରୋଗ ତ ମୁକ୍ତ ହେବ, ତା ସହିତ ଗୋଟେ ସୁସ୍ଥ ଭବିଷ୍ୟତ ଦେଶ ପାଇବ। କାରଣ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ଯେତେ ପରିମାଣରେ କିଡ଼ନୀକୁ ନେଇକି ରୋଗ ଆସୁଛି, କିଡ଼ନୀ ପାଇଁ ଯେତେ ପିଲାମାନେ ୟଙ୍ଗ ଏଜ୍ରେ ସେମାନେ ସଫର କରୁଛନ୍ତି, ସେ ଗୋଟେ ଏମିତି ରୋଗ ଯେ ନିଷ୍କ୍ରିୟ ନହେଲେ ବି କୌଣସି କାର୍ଯ୍ୟ କରିବାର ଶକ୍ତି ଆଉ ରହୁନାହିଁ। ତ ଯେମିତି ଗୋଟେ କିଛି ନ କରିପାରି ବଞ୍ଚିବାର ଅବସ୍ଥା, ଯେଉଁଟା ସବୁଠୁ ବଡ଼ ଦୁଃଖଦ ଅବସ୍ଥା। ତେଣୁ ଆମେ ଯଦି ପ୍ରଥମରୁ ସଜାଗ ହେବା, ତାହେଲେ ଆମ ଦେଶକୁ ଯେଉଁ ବିପଦ ମାଡ଼ି ଆସୁଛି ସେ ବିପଦରୁ ମଧ୍ୟ ଆମେ ରକ୍ଷା କରିପାରିବୁ। ଯୋଗର ଲକ୍ଷ୍ୟ ଗୋଟେ ନିରୋଗ ସମାଜ ସୃଷ୍ଟି କରିବା, ଠିକ୍, କିନ୍ତୁ କୌଣସି ରୋଗ ହେଲେ ଆମେ ରୋଗ ପାଇଁ ଆସନ ବା ପ୍ରାଣାୟାମ ଏସବୁ କରିବା ଏ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସମସ୍ତଙ୍କୁ ଯେମିତି ଆମର ଶିକ୍ଷା ଗୋଟେ ବାଧ୍ୟବାଧ୍ୟକତା, ଯେ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଯୋଗ ଶିକ୍ଷା ଦିଆଯିବ ବୋଲି ଗୋଟେ ନିୟମଟେ କରାଗଲା, କିନ୍ତୁ ସମୟ ପର୍ଯ୍ୟାପ୍ତ ନୁହେଁ। ଯଦି ଆମେ ଆମେ ପ୍ରାକ୍ଟିକେବୁଲ ନହେଇ, ଆମେ ବାସ୍ତବବାଦୀ ନହେଇ ଖାଲି ଅନୁଚିନ୍ତାରେ ରହୁଛେ, ଶିକ୍ଷା ଭିତରେ ଆମକୁ ଯଦି ଗୋଟିଏ ପିରିୟଡ଼ର ସମୟ ଦିଆଯାଏ 40 ମିନିଟ୍ 45 ମିନିଟ୍, ତା ଭିତରେ ଯୋଗ ପାଇଁ ପ୍ରସ୍ତୁତି ହେବା ପାଇଁ 15 ମିନିଟ୍ 20 ମିନିଟ୍ ପଳେଇବ, ଏବଂ 20 ମିନିଟ୍ ଭିତରେ କୌଣସି ପ୍ରକାର ଆମେ ପିଲାଙ୍କୁ ସଠିକ୍ ଭାବରେ ଅଭ୍ୟାସ କରାଇ ପାରିବା ନାହିଁ। ତ ଯେଉଁ ଅଭିଭାବକମାନେ ଦେଖୁଛନ୍ତି ସେ ସନ୍ଧ୍ୟା ସମୟରେ, ଯେମିତି ଆଗରୁ ଆମର ପ୍ରାର୍ଥନା ଗୋଟେ ଅଭିନ୍ନ ଅଙ୍ଗ ଥିଲା ଶିଶୁମାନଙ୍କର, ଯାହା ଏବେ ଆଉ ଘରେ ଘରେ ଶୁଭୁନି, ସେଇ ସମୟରେ ଶିଶୁମାନଙ୍କୁ କିଛି କରାନ୍ତୁ ନ କରାନ୍ତୁ ପବନ ମୁକ୍ତାସନ ଅଭ୍ୟାସ ନିଶ୍ଚିନ୍ତ କରାନ୍ତୁ। ଯାହା ବହୁତ ଥର ଚର୍ଚ୍ଚାରେ ବି ମୁଁ କହିଛି, ଯେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଯାଇଥିଲା ଯେ ଜୀବନଚର୍ଯ୍ୟା ବିଷୟରେ, ସେ କହିଥିଲେ ଯାହା କର ନ କର 22 ବର୍ଷ ହେବା ପର୍ଯ୍ୟନ୍ତ, ହେତୁ ପାଇବାଠୁ 22 ବର୍ଷ ହେବା ପର୍ଯ୍ୟନ୍ତ, ଯେତେବେଳେ ପିଲାଟି ନିଜ ବିଷୟରେ ଜାଣିପାରୁଛି, ସେଠୁ 22 ବର୍ଷ ପର୍ଯ୍ୟନ୍ତ ଫୁଟବଲ ଖେଳ। ଯେ ଫୁଟବଲଟାକୁ ଏଇଥିପାଇଁ ସେ କହିଲେ ଯେ ଶାରୀରିକ ଭାବରେ ତୁମେ କାର୍ଯ୍ୟକ୍ଷମ ରହିବା ଦରକାର, ମୁଭମେଣ୍ଟ ଅଫ୍ ଇଚ୍ ଆଣ୍ଡ ଏଭ୍ରି ଜଏଣ୍ଟ, ପ୍ରତ୍ୟେକ ଗଣ୍ଠିକୁ ଚଳନ କରିବା ଆବଶ୍ୟକ ଅଛି, ଯାହାଦ୍ୱାରା କ'ଣ ହୁଏ ଗୋଟେ ଆରୋଗ୍ୟ ଜୀବନ ନିଶ୍ଚିନ୍ତ ଭାବରେ ପାଇବ। ତେଣୁ ଯାହା ଆମେ ଯୋଗ ବିଷୟ ଚର୍ଚ୍ଚା କରୁଥିଲେ ଯେ ସେଠି ବହୁତ ଷ୍ଟ୍ରେସ୍ ଦେଲେ ପବନ ମୁକ୍ତାସନକୁ, ଏଇଥିପାଇଁ ଯେ ଅନ୍ୟ ଆସନ ଯଦିଓ ଟିକେ ସମୟ ସାପେକ୍ଷ କଷ୍ଟ, ତା ତୁଳନାରେ ପବନ ମୁକ୍ତାସନ ବହୁତ ସହଜ, ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ଶରୀରରେ ଯେଉଁଠି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ମାଂସପେଶୀ ଶିରା ପ୍ରଶିରା ଧମନୀ ଏମିତି କୌଣସି ତଥ୍ୟ ବା ତତ୍ତ୍ୱ ବାକି ନାହିଁ ଯେଉଁଥିରେ ପବନ ମୁକ୍ତାସନ କରିବା ଦ୍ୱାରା ଆମେ ଲାଭାନ୍ୱିତ ନ ହେବୁ, ସେଥିପାଇଁ ପବନ ମୁକ୍ତାସନକୁ ଯେକୌଣସି ଯୋଗ ଇଏକୁ ଆମେ ଯାଉ, ବହୁତ ସମୟରେ କ'ଣ କହୁଛନ୍ତି ଆସନ ସହିତ ପ୍ରାଣାୟାମକୁ ମିଶ୍ରିତ କରିଦେଉଛନ୍ତି, ଯାହା ଉଚିତ ନୁହେଁ। ଯଦି ମହର୍ଷି ପତଞ୍ଜଳିଙ୍କର ସୂତ୍ର ଅନୁସାରେ ଆମେ କରୁ, ବା ଆମେ ଯଦି ଅଷ୍ଟାଙ୍ଗକୁ ନେଇକି ଚାଲୁଛେ ବା ଯୋଗକୁ ମୂଳ ଭିତ୍ତି କରି ନେଇକି ଯାଉଛେ, ଆସନର ଲକ୍ଷ୍ୟ ହେଉଛି ଶରୀରରେ ଉତ୍ତାପ ଦେବା। ତ ସେ ଉତ୍ତାପ ଯେତେବେଳେ ଆମର ସଠିକ୍ ରହୁଛି ସେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାମ କରୁଛନ୍ତି। ଆଉ ଯେତେବେଳେ ସାଧାରଣତଃ ଆମର କୌଣସି ବ୍ୟାଧି ହୁଏ, 2ଟି ଜିନିଷ ଆମେ ଦେଖୁ, ଯେ ରକ୍ତଚାପ ଠିକ୍ ଅଛି ନା ନାହିଁ, ଶରୀର ଉତ୍ତାପ ଠିକ୍ ଅଛି ନା ନାହିଁ। ଆଜ୍ଞା। ତେଣୁ ଯଦି କୌଣସି ରୋଗ ଆସୁଛି ଶରୀରରେ, କୌଣସି ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରୁଛି, ତାହେଲେ ପ୍ରଥମେ ଆମର ତାପମାତ୍ରା ଏବଂ ରକ୍ତର ଚାପ ବା ଚାପରେ ଏବଂ ତାପରେ ପରିବର୍ତ୍ତନ ଆସୁଛି। ତ ଯେତେବେଳେ ଆମେ ଯୋଗ କରୁଛେ ସେତେବେଳେ ଚାପ ଏବଂ ତାପ ଉଭୟ ସଠିକ୍ ଭାବରେ ଆମ ଶରୀରରେ ରହୁଛି।
ତ ଅନେକ କିଛି ଗୁରୁଜୀ ଆହୁରି ଜାଣିବା। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଯେ ଆସନ କ'ଣ ପାଇଁ କରିବାର ଆବଶ୍ୟକତା ରହିଛି, ଆହୁରି ଅନେକ କିଛି ଗୁରୁଜୀଙ୍କଠୁ ଜାଣିବା, କିନ୍ତୁ ଅନେକ ଜଣ ଦର୍ଶକ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ କିଛି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଝାରପଡ଼ା ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ମମତା ପାଣି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଦେବଙ୍କୁ ମୋର ବିନମ୍ର ପ୍ରଣାମ ସହିତ ଗୁଡ଼ିଙ୍କୁ ଶୁଭେଚ୍ଛା, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ହେଇକି ଯେ ତାଙ୍କର ପୁତ୍ରଙ୍କ ବିଷୟରେ ଲେଖିଛନ୍ତି, ତାଙ୍କ ନାଁ ତୀର୍ଥ ତିଲକ ପାଣି। ସେ 18 ବର୍ଷ 8 ମାସର, ନାକର ବାମପଟ ମଝି ହାଡ଼ରେ ଗୋଟିଏ ଉହା ଆଜିକି ପ୍ରାୟ 11-12 ବର୍ଷ ହେବ ହେଲାଣି। ତାହା କମର୍ସ ବଢ଼ି ବଢ଼ି ଗୋଟିଏ ବୁଟ ଡାଲି ଆକାରର ହେଲାଣି ଏବଂ ନାକର ଅଗ୍ରଭାଗ ଡାହାଣ ଡିବକୁ ସାମାନ୍ୟ ବଙ୍କା। ଆମେ ଭାବୁଛୁ ଯେ ଏଇ ଉହାର ଚାପରେ ନାକର ହାଡ଼ ବିପରୀତ ଦିଗକୁ ବଙ୍କେଇ ଯାଉଛି, ତ କ'ଣ କରିବା ଦରକାର? କାହିଁକିନା ନିଶ୍ୱାସ ନେବାରେ କଷ୍ଟ ହେଉଛି, ପାଟି ପାଟି ପ୍ରାୟ ତାକୁ ନିଶ୍ୱାସ ନେବାକୁ ପଡ଼ୁଛି। ନାଜାଲ ଡ୍ରପ୍ ପକେଇଲେ ଆଗରୁ କାମ କରୁଥିଲା, ଏବେ ପ୍ରାୟ କାମ ଦେଉନାହିଁ। ଏଇ ଯେଉଁ ନାକରେ ଉହା ହେବା ବା ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହେବା, ଏ କେବଳ ଜଣଙ୍କର କଷ୍ଟ ହେଇକି ନାହିଁ, ଯେ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ଏବଂ ବାୟୁମଣ୍ଡଳର ପରିବର୍ତ୍ତନ ଆସୁଛି, ତା'ର ପ୍ରଭାବ ମଧ୍ୟ ପଡ଼ୁଛି ଶ୍ୱାସକ୍ରିୟା ଉପରେ, ଏବଂ ଶ୍ୱାସକ୍ରିୟା ପ୍ରଭାବ ଦ୍ୱାରା ଆମର ଏଇ ଯେଉଁ ରୋଗ, ଯେ ଉହା ବା ବ୍ଲକେଜ୍ ହେବା, ଉହା ଉଠିବା, ଦେଶୀ ଶବ୍ଦ ଉହା କହିଲେ ବହୁତ ଜଣ ଜାଣି ନପାରନ୍ତି ଯେ ଆମେ କହୁଛେ ନାସାଲ ଇନଫେକ୍ସନ୍, ଯେ ନାକ ଭିତରେ ଗୋଟେ ମାଂସ ପିଣ୍ଡୁଳା ଭଳିଆ ଗୋଟେ ଫୁଲିବା, ସେ ଫୁଲି କ'ଣ ହୁଏ ନା ନାକର ନଳିକି ବନ୍ଦ କରିଦିଏ ଏବଂ ବେଳେବେଳେ ସେ ପାଚି ବି ଯାଏ, ପସ୍ ରୁହେ, ଏବଂ ତା ଦ୍ୱାରା କ'ଣ ହୁଏ ଯେ ଗୋଟେ ଫାଳରେ ଆମେ ଆଉ ଶ୍ୱାସ ନେଇପାରୁନେ। ତା'ର ମୁଖ୍ୟ କାରଣ ଯାହା ହେଉଛି ଯେ ଉହାର, ଆମର ଖାଇବା ପିଇବା ଏବଂ ଶୋଇବା ଆଧିରେ ଯଦି ଆମର କୌଣସି ପ୍ରକାର ବ୍ୟତିକ୍ରମ ଘଟେ ତାହେଲେ ହେବ। ଯଦି କନଷ୍ଟିପେସନ୍, କୌଣସି ପେଟ ରୋଗ ଅଛି ଯେ କେବଳ କବଚ ନୁହେଁ, ଯଦି ନାଳ ବି ଥାଏ, ମ୍ୟୁକସ୍ ବି ଫର୍ମେସନ୍ ହୁଏ, ଡିସେଣ୍ଟ୍ରି ଟେଣ୍ଡେନ୍ସି ଥାଏ, ଯଦି ପେଟର କୌଣସି ରୋଗ ହେଲା ସିଏ ବି ରିଫ୍ଲେକ୍ଟ କରିବ ନାକକୁ। ତା ଭିତରେ ଲେଖିଛନ୍ତି ଯେ ହାଡ଼ ବଙ୍କେଇ ଯାଉଛି, ଯେ ଉହାର କୌଣସି ପ୍ରଭାବ ନାକ ବେଣ୍ଡ ହେବାରେ ନଥାଏ, ଯେଉଁ ନାକ ହାଡ଼ ବଙ୍କା ରୁହେ ଉହାର କୌଣସି ପ୍ରଭାବ ନଥାଏ। ଆଗରୁ ଯାହା ଆମେ ପ୍ରାକୃତିକ ଚିକିତ୍ସା କରୁଥିଲେ, ଏଇଟା ବହୁତ ଗୁଡ଼ିଏ ଚିକିତ୍ସା ଏବେ ପ୍ରୟୋଗଶାଳାରେ ଜୀବଜନ୍ତୁଙ୍କ ଉପରେ ପ୍ରୟୋଗ କରି ତାପରେ ଆଣୁଛନ୍ତି ମଣିଷ ସମାଜକୁ, ଯାହା ପ୍ରାକୃତିକ ଚିକିତ୍ସାରେ ମଧ୍ୟ କରାଯାଉଥିଲା, ଯେ ପ୍ରାୟତଃ ଥଣ୍ଡା ହୁଏ କାହାକୁ ବଳଦକୁ। ଆଚ୍ଛା, କାହିଁକି ହୁଏ ନା ସିଏ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ଥାଏ, ତା'ର ଖାଇବା ପିଇବା ଶୋଇବା ଆର କୌଣସି ସମୟ ନଥାଏ। ଯଦି ଯେତେ ଗୃହପାଳିତ ପଶୁ ଆମେ ଦେଖିବୁ ଯେ ସମସ୍ତଙ୍କର ଗୋଟେ ସମୟ ସୀମା ଅଛି, ଏତିକି ବେଳେ ଖାଇବ, ଏତିକି ବେଳେ ଶୋଇବ, ଏତିକି ବେଳେ ବୁଲିବ, କିନ୍ତୁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ ବଳଦ। ଆମେ ଏମିତି ଓଡ଼ିଆ ଭାଷାରେ ବି କହୁ ବଳଦ ଭଳିଆ ଖଟୁଛି, କିନ୍ତୁ କିଛି ଲାଭ ପାଉନି। ତ ଏଇ ଯେଉଁ ଲୋକ କଥା ଯେ ବଳଦ ଭଳିଆ ଖଟୁଛି, ଯେ ତା'ର ଖଟିବାର କୌଣସି ସମୟ ସୀମା ନଥାଏ, ଖଟୁଛି ତ ଖଟୁଛି, ବସିଛି ବସିଛି, ତେଣୁ ଖାଇବା ପିଇବା ଏବଂ ତା'ର ଯେଉଁ ଶୋଇବା ଆର ସମୟ ନଥାଏ। ଯଦି ଠିକ୍ ସେମିତି ହୁଏ ତାହେଲେ ମଣିଷର ମଧ୍ୟ ନାକରେ ଅସୁବିଧା ହୁଏ, ଯନ୍ତ୍ରଣା ହୁଏ ଏବଂ ଶ୍ୱାସ ନେବାରେ ଅସୁବିଧା ହୁଏ। ଆଗରୁ କ'ଣ କରୁଥିଲେ ଯେ ଆମେ ଓଡ଼ିଆ ପରମ୍ପରା ଓଡ଼ିଆ କଥାରେ ଆମର ଯାହା ଚିକିତ୍ସା କଥା କହିବା, କୁହନ୍ତି ଯେ ନାକରେ ତେଣ୍ଡେଇ ଦିଅ, ଏବଂ କ'ଣ ତେଣ୍ଡଉଥିଲେ, ଆମେ ଯେଉଁ କହୁଛୁ ଆଇ ଡ୍ରପ୍, ନାଜାଲ ଡ୍ରପ୍ ସବୁ ନାକରେ ପକାଉଛେ, ସେ ତେଣ୍ଡେଇବା ଶବ୍ଦ ହେଉଛି ନାକରେ ଦେବା, ଏବଂ କ'ଣ ଦେଉଥିଲେ ନା କିଆ କନ୍ଦା, ଯେଉଁ କିଆ କନ୍ଦା ଥିଲା ତା'ର ରସ ବାହାର କରିକି ସେ ତା ନାକରେ ପକାଇ ଦେଉଥିଲେ, ଯାହାଦ୍ୱାରା କ'ଣ ହେଉଥିଲା ନା ଯେ ମୁଣ୍ଡ ଭିତରେ ଯେତିକି ପାଣି ଜମିକି ରହୁଥିଲା ବା ଯେଉଁଥିପାଇଁ ଆମକୁ ଥଣ୍ଡା ହେଉଥିଲା, ଯେତେବେଳେ ଆମର ପାଣି ପ୍ୟାସେଜ୍ ବନ୍ଦ କରିଦେବ ସେତେବେଳେ ପବନ ଯିବା ପାଇଁ ରାସ୍ତା ନଥିବ, ଗୋଟିଏ ରାସ୍ତା, ସେ ରାସ୍ତାରେ ପବନ ଯିବା ବଦଳରେ ଯଦି ପାଣି ରହିଗଲା ତାହେଲେ ପବନ ଚଳାଚଳ ବନ୍ଦ ହୋଇଯାଏ, ତା ଆସ୍ତେ ଆସ୍ତେ କ'ଣ ହୁଏ ତା'ର ରିଫ୍ଲେକ୍ସନ୍ରେ ଗୋଟେ ଇନଫେକ୍ସନ୍ ହୁଏ ନାକ ଭିତରେ।
ନାକରେ ବି ଫିଲ୍ଟର ଦିଆହେଇଛି। ସେ ଯେଉଁ ନାକର ଫିଲ୍ଟରରେ ଯେତେବେଳେ ଆମେ ଶ୍ୱାସ ନେଉଛେ ସେ ଫିଲ୍ଟର ପାଖରୁ ସେ ଫେରି ଆସେ, ଯେ ପବନ ତ ବାହାରି ଆସେ କିନ୍ତୁ ପବନ ଦ୍ୱାରା ଯାହା ଯାଇଥାଏ ସବୁ ସେଇଠି ଯାଇକି ରହିଯାଏ, ତାଦ୍ୱାରା ଇନଫେକ୍ସନ ହୁଏ। ତେଣୁ ଯେଉଁ ବଳଦକୁ ତେଣ୍ଡେଇବା କଥା କୁହାଯାଏ, ଯେ ପ୍ରଥମେ ପଶୁ ପାଖରେ ଦେଖିଲେ ଏବଂ ନାକରେ ଯେତେବେଳେ କିଆ କନ୍ଦା ଦେଉଛନ୍ତି ସେ ଦେଖିଲେ ଯେ ତୁରନ୍ତ ଆରୋଗ୍ୟ ହୋଇଯାଆନ୍ତି। ତାପରେ ଇଏ ମଣିଷ ଉପରେ ବି ପ୍ରୟୋଗ କରାଗଲା, କିନ୍ତୁ ଟିକେ ଯନ୍ତ୍ରଣା ଅଧିକା ରହିଲା, ଯେ ପୋଡ଼ା ଜଳା ଟିକେ ଅଧିକା ରହିଲା। ତେଣୁ ସେଇ ପ୍ରକୃତିର ବା ଯେମିତି ଆମେ କହୁଛୁ ଯେ ସେଇ ଗ୍ରୁପ, ସେଇ କିଆକନ୍ଦା ପ୍ରକୃତିର ଅନ୍ୟାନ୍ୟ ଗ୍ଲୁମ ଉପରେ ତାପରେ ଧ୍ୟାନ ଦେଲା ମଣିଷ। ସାଧାରଣ ସ୍ତରରେ ଯଦି ଛୋଟକାଟିଆ ସ୍ତର ହୋଇଛି ବା ଉହା ଟିକେ ଟିକେ ହୋଇଛି, ଆମେ ନାକରୁ ଦେଖିଲେ ଜଣାପଡ଼ିଯିବ ଯେ ତା'ର ସାଇଜ୍ କ'ଣ। ସେ ଫୁଲିକି ନାକର ପ୍ୟାସେଜ୍କୁ ବନ୍ଦ କରିଛି ନା ଟିକେ ଫୁଲା ରହିଛି। ତ ସାଧାରଣ କ୍ଷେତ୍ରରେ ଏବେ ବି ଗାଁ ଗହଳିରେ ମାଆମାନେ ନେଉନାହାନ୍ତି ଡାକ୍ତରଙ୍କ ପାଖକୁ ବା ଚିକିତ୍ସା ପାଇଁ, ଖାଲି ଦୁବ ରସ ପକାନ୍ତି। ଆଜ୍ଞା, ଦୁବ ରସରେ ହାଲକା ଫୁଲକା ଭାବରେ ଯଦି ହେଇଛି ତ ଯେମିତି କହୁ ଆମେ ଆଣ୍ଟିବାୟୋଟିକ୍ର ହାୟର ଡୋଜ୍ ଆଣ୍ଡ ଲୋୟର ଡୋଜ୍, ତ ଲୋୟର ଡୋଜ୍ ହେଉଛି ଦୁବର ରସ। ଯେତେବେଳେ ହାୟର ଷ୍ଟେଜ୍ ହେଉଛି, ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସା ହେଉଛି, କାରଣ ନାସାଲ ଡ୍ରପ୍ର କାମ ହେଉଛି ସେ କେବଳ ପାଣି ବାହାର କରିଦେବ, କିନ୍ତୁ ବେଳେବେଳେ କ'ଣ ହୁଏ ଯଦି ବହୁତ ଦିନ ଧରି ଆମେ ନାସାଲ ଡ୍ରପ୍ ୟୁଜ୍ କରୁ ତା ଗୋଟେ ରିଭର୍ସ ସାଇନସ୍ ହୁଏ ବା ଯାହାକୁ ରିବାଉନ୍ସ ରିବାଉଣ୍ଡ ବୋଲି କୁହନ୍ତି, ରିବାଉନ୍ସ ସାଇନସ୍, ଯେ ଏମିତି ହୁଏ ଯେ ପକେଇକି ଖୋଲେ ତ ଖୋଲେ ତାପରେ କିଛି ଦିନ ଗଲେ ପୁଣି ସେଇ ଔଷଧ ଯେତେବେଳେ ବନ୍ଦ କରିଦେଉ ପୁଣି ସେ ବନ୍ଦ କରିଦିଏ। ତେଣୁ ଗୋଟେ ପର୍ମାନେଣ୍ଟ ସଲ୍ୟୁସନ୍ ନୁହେଁ, ଯେଉଁଥିପାଇଁ ନାସାଲ ଡ୍ରପ୍ ପରେ ଯେ ବେଶୀ ଦିନ ୟୁଜ୍ ନ କରିକି ନର୍ମାଲ ସାଲାଇନ୍ ୱାଟର୍ ୟୁଜ୍ କରିବା ପାଇଁ କୁହାଗଲା, ଯେ ସାଲାଇନ୍ ୱାଟର୍ ୟୁଜ୍ କଲେ ଭଲ ହେବ। ତ ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସା ଯେତେବେଳେ ସେତେବେଳେ ସିଏ ଜାଣିନଥିଲେ ସାଲାଇନ୍ ୱାଟର୍ କ'ଣ, କିନ୍ତୁ ସାଲାଇନ୍ ଇନ୍ ନେଚର୍ ଯେଉଁ ରସଟା ବାହାରୁଛି ସେ ରସରେ କେତେ ଲବଣ ଅଛି ଏବଂ କେଉଁ କେଉଁ ଲବଣ ଅଛି, ତରଳ ଅବସ୍ଥାରେ ସେ ଲବଣକୁ ଗ୍ରହଣ କରି ତାକୁ ନାକକୁ ଦେଲେ ସେ ସଫା କରିବ, ଶୋଧନ କରିବ। ତେଣୁ କିଆ କନ୍ଦା ଯଦି କେବେ ଜଣେ ଚାଖେ ତାହେଲେ ଜାଣିବ ଯେ ତା ଭିତରେ କଷାଯୁକ୍ତ ଲବଣାକ୍ତ, ସବୁଠୁ ଭଲ ଗ୍ଲୁମର ରସ ଯାହା କହିଲେ ଯେ ଯେକୌଣସି ସ୍ତରର ଉହା ହେଉ ଆମେ ସମସ୍ତେ ବ୍ୟବହାର କରିପାରିବା। ଦୁର୍ଭାଗ୍ୟ ଆମେ ଗ୍ଲୁମର ଦେଖେଇ ପାରୁନେ, କିନ୍ତୁ ଏମିତି ବି ମଣିଷ ଅଛନ୍ତି ଯେ ପୁରୁଣା କଥା ସହିତ ଜଡ଼ିତ ଏବଂ ତାଙ୍କୁ ଯଦି ପଚରାଯାଏ ସେ ଗ୍ଲୁମ ଦେଖେଇ ପାରିବେ, ଯେଉଁ ଗ୍ଲୁମ କି ଆମକୁ ବହୁତ ସହଜରେ ମିଳିପାରିବ। ଏଇଟା ହେଉଛି ଅଣ ସୋରିଷା, ସୋରିଷ ଭଳି ଗଛ, ଏତେ ଉଚ୍ଚ ନୁହେଁ, ସୋରିଷ ଗଛଠୁ ଟିକେ ନିଚ, ଏବଂ ତା'ର ବି ସୋରିଷ ଭଳିଆ ଫଳ ହୁଏ, କିନ୍ତୁ ଅଣ ସୋରିଷା ବା ସୋରିଷ ଭଳିଆ ଆମେ ତାକୁ ବ୍ୟବହାର କରୁନି। ସେ ଅଣ ସୋରିଷା ଗଛର ରସ ବାହାର କରିକି ଯଦି ଦୁଇ ଦୁଇ ବୁନ୍ଦା ପକାଯାଏ ତାହେଲେ ଯେଉଁ ଉହା ଅଛି ଉହା ରହିବ ନାହିଁ। ଏ ହେଉଛି ପ୍ରାକୃତିକ ଚିକିତ୍ସା। ତା ସହିତ ଯଦି ଆମେ ଯୋଗ ଆଡ଼କୁ ଯାଉ ଯେ ଉହା ହେଇଛି, ତ ଯୋଗ ପାଖକୁ ଯଦି ଯାଉଛେ ତାହେଲେ ଆମେ କ'ଣ କରିବୁ ଯେ ପ୍ରଥମେ ଦେଖିବା ଯଦି ପାଣି ଜମିଛି ଆମେ ଜବରଦସ୍ତି ପବନ ଭର୍ତ୍ତି କରିବାକୁ ଚେଷ୍ଟା କରିବା। ଯେମିତି ଗୋଟେ ଭର୍ତ୍ତି ହୋଇଥିବା ଗ୍ଲାସ୍ରେ ଆଉ ଟିକେ ପାଣି ପକାଇଲେ କ'ଣ ହେବ, ଯାହା ଗ୍ଲାସ୍ରେ ପାଣି ଅଛି ସେ ବାହାରିଯିବ। ଠିକ୍ ସେମିତି ଯଦି ଆମେ ପବନକୁ ଜବରଦସ୍ତି ପୁରେଇବା ପାଇଁ ଚାହୁଁ ତାହେଲେ କ'ଣ ହେବ, ପାଣି ବାହାରି ଆସେ ବା ବ୍ଲକେଜ୍ ଖୋଲିଯାଏ, ପାଣି ବାହାରି ଆସିବ, ପବନ ଆସ୍ତେ ଆସ୍ତେ ପଶିବ, ଯାହାକୁ ଆମେ ଅନୁଲୋମ ବିଲୋମ କରିପାରୁ ବା ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିପାରୁ। ଯଦି ଆମେ ଯିବା ଆଷ୍ଟ୍ରୋଲୋଜି ବା ସେଇ ଚିକିତ୍ସାକୁ ଯଦି ଆମେ ମାଧ୍ୟମ କରିବା, ନିଶ୍ଚିନ୍ତ ଭାବରେ ଚନ୍ଦ୍ର କୌଣସି ଜାଗାରେ ଦୁସ୍ଥାନରେ ଥିବ, ଯେଉଁଥିପାଇଁ ଥଣ୍ଡା ଥଣ୍ଡା ରହୁଛି, ତ ସେ ଜାଗାରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ କହୁଛେ ଯେ ଗୋଟେ ଅର୍ଦ୍ଧ ଚନ୍ଦ୍ର ଧାରଣ କରିବା। ପ୍ରାୟତଃ ଯେତେବେଳେ ଶିଶୁ ଜନ୍ମ ହୁଏ ତା'ର ଚନ୍ଦ୍ର ଉଚ୍ଚରେ ଥାଏ ଏବଂ ଏତେ ରୋଗ ବିଶ୍ଳେଷଣ ନକରି ମାଆମାନେ ଆଖି ବୁଝିକି
ପ୍ରତ୍ୟେକ ପିଲା ବେକରେ ଗୋଟେ କଳା ସୂତା ବା କଳା ମାଳିରେ ସେ ଚନ୍ଦ୍ରଟିକୁ ପକାନ୍ତି। କାହିଁକି ନା ଜନ୍ମ ବେଳୁ ଦୁଇ ଜଣ ହେଉଛନ୍ତି କାରକ ଗ୍ରହ ଆମର ବୃଦ୍ଧି କରିବା ପାଇଁ। ମାନସିକ ବୃଦ୍ଧି ଚନ୍ଦ୍ରର କାରଣ, ଶାରୀରିକ ବୃଦ୍ଧି ଶନିଙ୍କ କାରଣ। ତ ଶରୀର ଭିତରେ ଆମର ରକ୍ତ ସଞ୍ଚାଳନ, ହାଡ଼ର ବୃଦ୍ଧି ଯାହା ହେଉଛି, ପ୍ରାୟତଃ ମୁଖ୍ୟ ଅଂଶ ହେଉଛି ଶନିଙ୍କର, ଜଣେ ଆଇରନ୍ ସହିତ ରିଲେଟେଡ଼, ଏବଂ ଚନ୍ଦ୍ର ବିଭିନ୍ନ ପ୍ରକାର ଲବଣ ସହିତ ଜଡ଼ିତ, ଏବଂ ଯାହା ଆମେ କହୁଛେ ଧାତୁ ନୁହେଁ ଅଧାତୁ ଖଣିଜ ପଦାର୍ଥ, ତା ସହିତ ଚନ୍ଦ୍ରଙ୍କର ଜଡ଼ିତ, ଯାହାକି ଆମର ବ୍ରେନ୍ ଡେଭଲପମେଣ୍ଟ କରେ। ତେଣୁ ସେ ସମୟରେ ବି ଆମେ ବ୍ୟବହାର କରୁଥିଲେ, ଏବଂ ବର୍ତ୍ତମାନ ବି ଯଦି କୌଣସି କ୍ଷେତ୍ରରେ ଆମେ ଦେଖୁଛେ ଯେ ଥଣ୍ଡା ଛାଡ଼ୁନି, ବା ନାକରେ କୌଣସି ପ୍ରକାର ବନ୍ଦ ରହୁଛି, କାନରେ କୌଣସି ପ୍ରକାର ଯନ୍ତ୍ରଣା ଅଛି, ବା ତଣ୍ଟିରେ କେଉଁଠି ଯନ୍ତ୍ରଣା ଅଛି, ତାହେଲେ ଆମେ ଚନ୍ଦ୍ର ଧାରଣ ମଧ୍ୟ କରାଇପାରିବା। କିନ୍ତୁ ସବୁଠୁ ଉତ୍ତମ ଚିକିତ୍ସା ଯେ କହୁଛନ୍ତି ମେଡ଼ିକାଲ ଚିକିତ୍ସା କଲା ପରେ ବି ନାକର ଉଭୁଆ କମୁନି, ତ ଅବ୍ୟର୍ଥ ଔଷଧ ହେଉଛି ଅଣସୋରିଷା ରସ ପକାଇବା। ଏବଂ ବେଳେବେଳେ ଯଦି ଆମେ ଦେଖୁ ଯେ ଅଣସୋରିଷାର ଋତୁ ଅନୁସାରେ, ସମୟ ଅନୁସାରେ ଏବେ ମିଳିବ, ଯଦି ଅଣସୋରିଷା ନ ମିଳେ ତାହେଲେ କ'ଣ କରନ୍ତି ଯେ ସବୁଦିନ ପାଇଁ, ମାନେ ସବୁଆଡ଼ୁ ଚିନ୍ତା କରି, ଯେ ମୁନି ଋଷିମାନେ ସବୁଆଡ଼ୁ ଚିନ୍ତା କରି ପ୍ରତିକାର କହିଛନ୍ତି ଯେ ଗଛଟା ଯଦି ନ ମିଳିବ, ସେତେବେଳେ ପ୍ରିଜର୍ଭେଟିଭ୍ ସିଷ୍ଟମ୍ ନଥିଲା, ତ ତା'ର ସବଷ୍ଟିଚ୍ୟୁଟ୍ କହିଲେ ଯେ ଅଶ୍ୱସ୍ତ ପତ୍ର ରସ ପକାଇ ହେବ। କିନ୍ତୁ ସବୁଠୁ ଅବ୍ୟର୍ଥ ଅଣସୋରିଷା ରସ ପକାଇବ। ତାପରେ ଯଦି ଆମେ ଯୋଗର ଯାହା କହୁଥିଲେ ଯେ ଯୋଗ ସହିତ ଗୋଟେ କ୍ରିୟା, ସଟ୍ କ୍ରିୟାରୁ ଯଦି ଆମେ ନେବୁ, ଯଦି ନାକରେ କୌଣସି ପ୍ରକାର ଇନଫେକ୍ସନ୍ ରହୁଛି ବା ଉହା ରହୁଛି, ତାହେଲେ ଆମକୁ ନୀତି ଜଳନୀତି କରିବା ଏକାନ୍ତ ଆବଶ୍ୟକ। ଯେଉଁ କହୁଛନ୍ତି ଯେ ହାଡ଼ ବେଣ୍ଡ ଅଛି, ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ନାକର ହାଡ଼ ବଙ୍କା ରହୁଛି, ହାଡ଼ ବଙ୍କା ଉହା ପାଇଁ ହୁଏନି, ହାଡ଼ ବଙ୍କା ଅଲଗା ରୋଗ ବା ଷ୍ଟ୍ରକ୍ଚର୍ ଅନୁସାରେ ବେଣ୍ଡ ହୁଏ। ତ ସେ ବେଣ୍ଡରୁ ଯଦି ବି ମୁକ୍ତି ମିଳିବାର ଅଛି, ତ ଯଦି ଆମେ ନୀତି କରୁଛେ, ତ ଜଳର ଯେଉଁ ସ୍ପର୍ଶ ଅଛି ଆସ୍ତେ ଆସ୍ତେ ହେବ, ନୁହେଁ ଯେ ଗୋଟେ ଦିନ ନୀତି କରି ଜଣେ କହିବ ଯେ ନାକ ସିଧା ହେଇଯିବ, କିଛି ସମୟ ଲାଗିବ। ଯଦି ଜଳନୀତି କରେ ତାହେଲେ ନାକର ଥିବା ହାଡ଼ ସିଧା ହେବ, ଏବଂ ଯେଉଁଟା ଆମେ କହୁଛେ ଯେ ଅଗ୍ରଭାଗ ବଙ୍କା ହେଉଛି, ସେଠି ଗୋଟେ ସଫ୍ଟ ବୋନ୍ ଅଛି। ଆଜ୍ଞା, ଯଦି ସେ ସଫ୍ଟ ବୋନ୍କୁ ଆମେ ଭଲ କରିବା ପାଇଁ ଚାହୁଁଛେ, ତାହେଲେ ପୁଣି ଆମେ ଯିବା ଯେ ମସାଜ, ବା ସିଏ ବି ଗୋଟେ ପ୍ରାକୃତିକ ଚିକିତ୍ସାର ଅଙ୍ଗ, ମାଲିସ୍ କରିବା। ଯଦି ଦି ଆଙ୍ଗୁଠିରେ ତେଲ ନେଇ ନାକ ହାଡ଼ ଯେଉଁଠି ଆମେ ଫିଲ୍ କରୁଛେ ହାର୍ଡ଼ନେସ୍ ଦି ସାଇଡ଼୍ର, ସେ ହାଡ଼ରେ ଲଗାଇକି ତଳୁ ଉପରକୁ, ଯଦି ସେ ହାଡ଼କୁ ଆମେ ଆସ୍ତେ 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 ଉଠୁ, ଜୋରରେ ପ୍ରେସର ନାହିଁ, ତେଲ ଅଧିକା ଲଗାଇଲେ ସେ ଏତେ ଚାପ ଦେବନି, ଅଳ୍ପ ଚାପରେ ଆମେ ତଳୁ ଉପରକୁ ଯଦି କରୁ ତାହେଲେ ହାଡ଼ ସିଧା ହେଇପାରିବ। ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ସଚାଇଛି, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମସ୍ୟା ତ ଆମ ସମସ୍ତଙ୍କର ଅଛି, କିନ୍ତୁ ସମସ୍ୟାର ଯେତେବେଳେ ସମାଧାନ ମିଳେ ଆମେ ସମସ୍ତେ ସେତେବେଳେ ଖୁସି ହେଇଯାଉ। ଯଦି ଆପଣଙ୍କର ସେମିତି କିଛି ସମାଧାନ ଦରକାର, କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହେଲେ ଜମା ବି ବିଳମ୍ବ କରନ୍ତୁନି, ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ, ମନ୍ଥନରେ ଆସିବୁ, ଅନେକ କିଛି ନୂଆ କଥା ଜାଣିବା ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।